ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଲୋପା ଓଡ଼ିଆ କିଚେନ୍ସକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଶିମ୍ବ ଆଳୁର ଗୋଟେ ନୂଆ ରେସିପି, ଯାହାକି ସିକ୍ରେଟ୍ ମସଲା ଦେଇକି। କ'ଣ ସେଇ ସିକ୍ରେଟ୍ ମସଲାଟି, ଆପଣ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯାହାକି ମୁଁ ଯେମିତିକି ଏଠି କହିଛି ଆପଣଙ୍କୁ, ସିକ୍ରେଟ୍ ମସଲା ମୁଁ ପକାଇକି ଏଇଟା କରୁଛି। ଆପଣ ତ ବହୁତ ପ୍ରକାର ଶିମ୍ବ ଆଳୁର ବେସର ବନେଇଥିବେ, କିନ୍ତୁ ଏଇ ପ୍ରକାର କେବେ ବନେଇ ନଥିବେ। ମୋ ଷ୍ଟାଇଲରେ ଥରେ ଏମିତି ବନେଇକି ଦେଖନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଏଠି ଶିମ୍ବକୁ କେମିତିକି ନେଇକି, ଶିମ୍ବକୁ ଫାଷ୍ଟ ଧୋଇଦେବେ। ତାପରେ ଦେଖିପାରୁଥିବେ, ନେଇକି କେମିତି ତା ସାଇଡ଼ଟା କାଟିକି ତାର ଶିଅଟାକୁ ଏମିତି ଭଲସେ କ୍ଲିନ୍ କରିଦେବେ। ଦେଖି ଖାଇଲା ବେଳେ ଆପଣଙ୍କୁ ସେଇଟା ଟିକେ ସୂତା ସୂତା ଟାଇପ୍ର ଲାଗିବ, ପାଟିରେ ଲାଗିବ, ଯେ ଭଲ ଲାଗିବନି। ଏମିତି ଶିଅ ଗୁଡ଼ା କାଢ଼ିଦେଲେ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ। ଦେଖିପାରୁଥିବେ, ମୁଁ ଏଠି ପାଖାପାଖି 300 ଗ୍ରାମର ଶିମ୍ବ ନେଇଛି। ଆଉ ଗୋଟେ ମାନେ ଦେଖିପାରୁଥିବେ କି ଶିମ୍ବ ଗୁଡ଼ା କେତେ ଫ୍ରେଶ୍ ଅଛି ମଧ୍ୟ। ଏମିତି ମାର୍କେଟରୁ ଏମିତି ଫ୍ରେଶ୍ ବାଲା ଶିମ୍ବ ଆଣିବେ। ତାପରେ ମସଲା, ଆମେ ମସଲା ପାଇଁ ମୁଁ ଏଠି 5ରୁ 6 କଲା ରସୁଣ ନେଇଛି, ଅଳ୍ପ ସୋରିଷ ନେଇଛି, ଅଳ୍ପ ଜିରା ନେଇଛି। ତାପରେ ଏଠି କଞ୍ଚା ଲଙ୍କା ଗୋଟେ ନେଇଛି। ଆପଣ ଆପଣଙ୍କ ହିସାବରେ ରାଗ କମ୍ ବହୁତ କରି ନେଇପାରିବେ। ତାପରେ ମୁଁ ଏଠି କିଛି, ଦେଖିପାରୁଥିବେ, ଏଠି କିଛି କଟା ପିଆଜ, ଏମିତି ଛୋଟ ଛୋଟ ହେଇଛି, କଟା ହେଇଥିବା ପିଆଜକୁ ଏମିତି ନେଇଛି। ତାପରେ ଅଳ୍ପ କିଛି ଅଦା ନେଇଛି। ତାପରେ ଆମେ କ'ଣ କରିବା ନା ଆର କି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ଆମେ ଦେଖିବା, ଏବେ ଆକୁ ଆମେ ପେଷ୍ଟ ବନେଇବା ପାଇଁ ଛାଡ଼ିଦେବା। ତାପରେ ଏବେ ମୁଁ ଏପଟେ କଢ଼େଇକୁ ଗରମ କରି ସେଥିରେ ତେଲ ଆଉ କିଛି ଜିରା ପକାଇକି, ରିଫାଇନ୍ ତେଲ ଆଉ ଜିରା ପକାଇଛି। ତାପରେ ମୁଁ କିଛି ସିଝା ଆଳୁ ପକାଇଛି। ଜମା ଆଳୁ ଏଥିରେ ଭାଜିବେ ନାହିଁ। ସିଝା ଆଳୁକୁ ମୁଁ ଏମିତି କାଟିକି ପକାଇ ଦେଇଛି ଛୁରୀ ସାହାଯ୍ୟରେ। ତାପରେ କିଛି ଲୁଣ ପକାଇକି ଆପଣ ଏହାକୁ କଣ୍ଟିନ୍ୟୁଅସଲି ଭାଜି ଚାଲିବେ। ଆପଣ ମୁଁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋର ଟୋଟାଲି ଆପଣ ଲାଇକ୍ ହିଁ ଆସୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ତାକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିବି, ଆପଣ ତାକୁ ସହଜରେ ଦେଖିପାରିବେ। ତାପରେ ଏଠି ଦେଖିପାରୁଥିବେ, ଶିମ୍ବ ଆଳୁ ଅଲମୋଷ୍ଟ 50% ହେଇଗଲାଣି। ତାପରେ ଆମେ କ'ଣ କରିବା ନା ଏଠି ଆମେ ବାଟି ରଖିଥିବା ମସଲାକୁ ପକାଇଦେବା। ତାପରେ ଆମେ ଏହାକୁ ବାଟି ରଖିଥିବା ମସଲାକୁ ପକାଇଦେବା। ତାପରେ ଏହାର ଲଙ୍ଗ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଆପଣ ଯାଇକି ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।